ନୂଆଖାଇ ଜୁହାର କରି ଆଜି ମୁଁ ବାହାରିଗଲି ଭୁବନେଶ୍ୱରରୁ ଟାଙ୍ଗି ଖୋର୍ଦ୍ଧା ହୋଇକରି ଭୂଷଣ୍ଡପୁର, ଯେଉଁଠି ମାଆଙ୍କର ଉଗ୍ରତାରା ମନ୍ଦିର ଅଛି, ଯେଉଁଟାକି 60 କିଲୋମିଟର ଦୂରରେ ଅଛି ଭୁବନେଶ୍ୱର ଠାରୁ। ଏବଂ ମାତାଙ୍କର ମନ୍ଦିରକୁ ଯିବା ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିକରି ଆମେ ଫାଇନାଲି ପହଞ୍ଚିଗଲୁ ମାତାଙ୍କର ମନ୍ଦିରର ଏଣ୍ଟ୍ରି ଗେଟ୍ ପାଖରେ। ତ ଏଣ୍ଟ୍ରି ଗେଟ୍ ପାଖରୁ 3-4 କିଲୋମିଟର ଦୂରରେ ଥିଲା ଆମର ମେନ୍ ଗେଟ୍। ତ ଏବେ ଏବେ ଆମେ ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କଲୁ ଏବଂ ସେଇଠୁ ଆମେ ଚାଲିଲୁ 3-4 କିଲୋମିଟର। ତ ଏବେ ଆସିଗଲା ମାଆଙ୍କର ସୁନ୍ଦରର ମେନ୍ ଗେଟ୍ ଏବଂ ଆଗରେ ଥିଲା ଗାଡ଼ିର ପାର୍କିଂ। ଭିଡ଼ ଦେଖିକରି ଜାଣିପାରୁଥିବେ କେଉଁ ଭଳିଆ ଭିଡ଼ ହେଉଛି ଲୋକମାନଙ୍କର ସେଠି, ଗାଡ଼ିର ଭିଡ଼। ତ ଆମେ ପହଞ୍ଚିଗଲୁ ମେନ୍ ଗେଟ୍ ପାର୍କିଂରେ। ପାର୍କିଂ କରି ଆମେ ବାହାରି ଗଲୁ ମନ୍ଦିର ଭିତରକୁ କିଛି ଭୋଗ ନେବା ପାଇଁ। ଆଉ ମାଆଙ୍କର ସବୁଠୁ ପ୍ରିୟ ଭୋଗ ହେଉଛି ଚୂଡ଼ା ଖସା। ତ ଭୋଗ ନେଇକରି ଆମେ ପହଞ୍ଚିଗଲୁ ମନ୍ଦିରର ସାମ୍ନାରେ। ମାଆଙ୍କର ସୁନ୍ଦର ମୂର୍ତ୍ତି ଦେଖି ଏବଂ ଭକ୍ତମାନଙ୍କର ଭିଡ଼ ଦେଖି ଆପଣମାନେ ବି ଜାଣିପାରୁଥିବେ କି କେତେ ଶ୍ରଦ୍ଧାଳୁ ଆସୁଛନ୍ତି ମାଆଙ୍କ ପାଖକୁ। ପାଖରେ ଥିଲା ଯେଉଁ ଗଛଟି, ବଟବୃକ୍ଷ, ସେଇଥିରେ ମାନସିକର ଡୋରି ବହୁତ ଶ୍ରଦ୍ଧାରେ ଭକ୍ତମାନେ ବାନ୍ଧି ଚାଲନ୍ତି। ଏବଂ ଏଇ ପାଖରେ ଥିଲା ଆମର ପ୍ରସାଦର ମଣ୍ଡପ, ଯେଉଁଠି ପୂଜାପାଠ ମଧ୍ୟ ହୁଏ ଓ ପ୍ରସାଦ ଲାଗି ହୁଏ। ଓ ପ୍ରସାଦରେ ଆମର ଛଣା ମାଛ ଏବଂ ସାଧା ମିଲ୍ ବି ମିଳେ। ତ ସାଧା ମିଲ୍ର ଟେଷ୍ଟ ବହୁତ ଭଲ ଥିଲା। ପାଖରେ ଥିଲା ଆମର ଛୋଟିଆ ପୁଷ୍କରିଣୀଟିଏ। ପୁଷ୍କରିଣୀରୁ ଦେଖା କରି ଆମେ ପୁଣି ବାହାରି ଗଲୁ ଆମର ସ୍ଥାନ ଭୁବନେଶ୍ୱରକୁ।